ଗତ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ହିରୋ ହିରୋଇନମାନଙ୍କର ବାହାଘର ହୋଇଯାଇଛି। ତ ଆପଣମାନେ ଜାଣିଥିବେ, ବାହାଘରଟି ନିଜ ଜାତିରେ କରିବା ପାଇଁ ଓଡ଼ିଶାର ଲୋକମାନେ ବହୁତ ଚିନ୍ତିତ ରହିଥାନ୍ତି। କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛି ଓଡ଼ିଆ ସେଲିବ୍ରିଟି ମାନେ ଅଛନ୍ତି, ଯେଉଁମାନେ ନିଜ ଜାତି ଛାଡ଼ି ଅଲଗା ଜାତିରେ ବିବାହ କରିଛନ୍ତି। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ତମନ୍ନା। ତାହେଲେ ତମନ୍ନା ବ୍ୟାସ ହେଉଛନ୍ତି ଜଣେ ବ୍ରାହ୍ମଣ। ଅନ୍ୟପକ୍ଷରେ ଓଡ଼ିଆ ଅଭିନେତ୍ରୀ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ହେଉଛନ୍ତି ଜଣେ ଖଣ୍ଡାୟତ। ଏହାପରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତାହେଲେ ରିୟା ଦେ ହେଉଛନ୍ତି ଜଣେ ବ୍ରାହ୍ମଣ ଉଚ୍ଚ ଜାତିର ଝିଅ ଅଟନ୍ତି, କିନ୍ତୁ ତାଙ୍କ ସ୍ୱାମୀ ସୁନୀଲ ହେଉଛନ୍ତି ଜଣେ କ୍ଷତ୍ରିୟ। ଏହାପରେ ତୃତୀୟ ନମ୍ବରରେ ରହିଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର। ଆପଣମାନେ ଜାଣିଥିବେ, ସବ୍ୟସାଚୀ ହେଉଛନ୍ତି ଜଣେ ବ୍ରାହ୍ମଣ, ହେଲେ ଅର୍ଚ୍ଚିତା ସାହୁ, ଅର୍ଚ୍ଚିତା ହେଉଛନ୍ତି ଜଣେ ଗୁଡ଼ିଆ। ଆଉ ଏହାପରେ ଦୁହିଁଙ୍କର ବାହାଘର ବି ମଧ୍ୟ ହୋଇଛି। ଏହାପରେ ରହିଛନ୍ତି ଅନୁଭବ ଓ ବର୍ଷା। ତାହେଲେ ଅନୁଭବ ମହାନ୍ତି ଜଣେ ଖଣ୍ଡାୟତ ଜାତିର ହୋଇଥିଲା ବେଳେ ବର୍ଷା ପ୍ରିୟଦର୍ଶିନୀ ଜଣେ ତେଲି ଜାତିର ଅଟନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କର ସାହୁ ରହିଛି ତାଙ୍କ ଟାଇଟେଲ୍। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ଭଟ୍ଟାଚାର୍ଯ୍ୟ ଜଣେ ବ୍ରାହ୍ମଣ ହୋଇଥିଲା ବେଳେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ ହେଉଛନ୍ତି ଜଣେ କ୍ଷତ୍ରିୟ। ତାହେଲେ ଏହି ଯୋଡ଼ିମାନଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ କିଏ, କମେଣ୍ଟ କରନ୍ତୁ।